आज परिवेश कॉलेज सार पढ़ा सांग एति भल लगे आज गोटे जीवन इच्छा होनी निश्चय भाव जीवा पड़ो यही प्रिय सार जीवन पड़ो सहपाठी जीवन पड़ो और गोटे कथा मन पड़ क्लास हस्टेल रंजित से विभिन्न जिला गोटे गोटे हस्टेल विभिन्नता मध्य एकता आम सब जिला लोक आसिक गोटे रूम बाकी आज तार उल्टा मानने एकता एकता विभिन्नता मानने जे जिला रास्ता फेरी जाऊँ देशी किसी लगू मैंने मोबाइल किसी अच्छा सवाल आज जिला अनेक विभिन्न जिलार आसी आम गोटे परिवार रही किए उत्तर ओडिशा किए से किए पश्चिम ओडिशा किए दक्षिण ओडिशा विभिन्न जिलार आसी गोटे परिवार सदस्य समस्त बांधिक रही गोटे प्रथम स्टार्ट हस्टेल जीवन हस्टेल केते साथी सब मिसी बहुत भल लगा किंतु नोट कर समय समस्त परिवर्तन परिस्थिति मनुष्य परिवर्तन कर से किसी असुविधा हस्तक्षेप पड़ा से पुणी से भड़ारू से हस्टेल समय जो चलता ठीक से चलला कहती मैं हस्टेल टीका चलू हस्टेल सांगसाथी मिसिक खाଇବା कारण कौन झगड़ा से किसी नुह मेडिकल प्रोग्राम हस्टेल चलू एठिका खाଇବା पीवा देहर ठीक से गला नहीं अनेक प्रोब्लेम जाक बड़ी डॉक्टर मना खाଇବା पीवा परिवर्तन ठीक हो गए कहला ठीक अच्छी रही हस्टेल खाଇବା मुझको हस्टेल छाड़ी आखिर अनेक सांग मैंने मिसी अनेक सहित मैंने विभिन्नता कॉलेज को फास्ट एडमिशन ये ये आसला ग्राफिक्स और सेकेंड से सब एडमिशन सब हस्टेल एडमिशन से आसला एडमिशन चलला ये रही जयपुर गोटे रात रही ना जयपुर पाने गला पश्चिम ओडिशा की गवर्नमेंट गोटे ठंडा आसला गोटे राति सर्दी चलते बोले बाबा कहते गोटे राति सर्दी होगी पड़े ना बाबा देखा आडजस्टमेंट करवा लाइफ मान आडजस्टमेंट हाँ ये आसला ब्रह्मपुर जैसे स्टार्टिंग लाइफ किसी फास्ट सेकेंडर आउ किसी दिन पर सरजी अनेक समस्या मध्य गति पड़ता है गुरुजन मान मन करें आसला संतोष मैडम कहते उस समय ये तो आम सम्बलपुर मैडम आम पश्चिम ओडिशा आसला चिन्ह परिचय बहुत कथबार्ता गोटे छात्र को भल पाइबा जो मार्ग देखा से बहुत भल लगे जो पढ़ेबार शैलीटा बहुत आकर्षण हुआ सब पाठ पढ़े लगे आज आम दिए घंटा बंद गोटे कनेक्शन अच्छी ये जिस बहुत भल लगे कारण जो घर को जाए सब फोन देखते खाଇବା जिते फोन देखते तुम तो पाठ पढ़ा तो विश्राम दो से भी विचार नहीं फोन कर समय ठीक है आराम शांति सब छुआ मान सब आम कौन पढ़ा गोटे पढ़ार शैली जो हस हस मन पाठ पढ़ार स्टाइलटा बहुत भल लगे पांडे मैडम जिते क्लास फास्ट कांड क्लास
କଲି ମାନେ ଏତେ 10 ବର୍ଷ ମାନେ ପାଠ ପଢ଼େଇଲି ମୁଁ ମ୍ୟାଡ଼ାମ୍ ସବୁ ବସିକି ପାଠ ପଢ଼ୁଛନ୍ତି ତାର କିଛି ବୁଝିବା ନଥିଲା ଯେତେବେଳେ ତାକୁ ପଢ଼େଇଲି 10 ବର୍ଷ ଯେତେବେଳେ କ୍ଲାସ୍ କଲି ତାକୁ ପଢ଼େଇବା ଷ୍ଟାଇଲ୍ ଆମେ ଶୈଳୀ ମୁଁ ବୁଝିପାରିଲି ପଢ଼େଇବାକୁ ଭଲ ଲାଗିଲା ଯେ ମ୍ୟାଡ଼ାମ୍ ମାନେ ପଢ଼େଇବାରେ ଗୋଟେ ଜିନିଷ ହେଲା ଯେ ପାଠ ସହିତ ସାଠ ବି ଦରକାର ଗୋଟେ ପାଠ ବି ପଢ଼ାନ୍ତି ତାଙ୍କ କିଛି ଭସା ଭସା ମିକ୍ସ କରିଦିଅନ୍ତି ପିଲା ଯଦି ବୋର୍ଡ଼ କରୁଛନ୍ତି ସେଇଟା ଆମକୁ ବହୁତ ଭଲ ଲାଗେ ଆଉ ସଞ୍ଜୟ ସାର୍ ସବୁବେଳେ ସଞ୍ଜୟ ସାର୍ ଆମର ପିଡ଼ିଏଫ୍ କେତେ ବୋଲି କହିଥାଉ ଯେଉଁ ପିଡ଼ିଏଫ୍ ସାର୍ ଦରକାର ଆମେ ତାକୁ ମେସେଜ୍ କରିଦେବ ସାର୍ ଯେଉଁଟା ବି ଥିବ ତାଙ୍କ ପାଖରେ ନିହାତି ସେ ପଠାଇଦେବେ ସେ ଆମ ପିଡ଼ିଏଫ୍ ଦେବେ ତାଙ୍କୁ ଯେଉଁ ଚାହିଁଲେ ଯେଉଁଟା ବି ମାଗିକି ପିଡ଼ିଏଫ୍ ସବୁ କାମ କରିବେ ଆଉ ଆଜି ଏଠି ଉଦ୍ଘାଟନ ଆମ ଏଜୁକେସନ୍ ସେଠି ଆଉ କିଛି ଯାଇଥାନ୍ତା ଆଉ ଏଠି ଆସିଲା ପରେ ଅନେକ ସାଙ୍ଗସାଥି ମିଳିଲେ ସହିତ ସଙ୍ଗୀତା ଅପା ସମସ୍ତଙ୍କ ଅପା ହେଇଗଲା ମୁଁ ବି ତାଙ୍କୁ ଅପା ଡାକିଛି କିନ୍ତୁ ଅପା ବି ପାଇଁ ଡାକିଛି ଆମର ସିନିୟର ସେଇ ଭାଇ ଡାକୁଛି କିନ୍ତୁ ସେ ଆମର କ୍ଲାସମେଟ୍ ସଙ୍ଗୀତାକୁ ଡାକୁନ ସେ ସମସ୍ତଙ୍କ ହଉ ଭାଇ ଭାଇ ଡାକିବେ କିନ୍ତୁ ତାଙ୍କର ଯେଉଁ ଭଲ ପାଇବା କେବେ ଭୁଲି ହେବ ନାହିଁ ସତରେ ମାନେ ଏଠି ଗଲା ପରେ ବହୁତ ମିସ୍ କରୁ ଆଉ ରହିଲେ ଆମର ରଙ୍ଗୀନ ଭାଇନା ସେ ଦେଖିବାକୁ ବି ବଡ଼ କିନ୍ତୁ ତାକୁ ମାନେ ଦେଖିଲେ ପିଲା ପରେ ଭାବିବେ ସମସ୍ୟା କିନ୍ତୁ ସେ ସେମିତି ନୁହନ୍ତି ହେଲା ବହୁତ ବଢ଼ିଆ ତାଙ୍କ ହୃଦୟ ବହୁତ କୋମଳ ତାଙ୍କ ସହିତ ଯିଏ ମିଶିଛି ସେ ହିଁ ଜାଣି ସେ କିଣିଛି ଆଉ ଆମର ଦେଖିବାକୁ ଗଲେ ଆମର ସୁବାସ ଭାଇ ତାଙ୍କ ସମସ୍ତଙ୍କୁ ଭାଇ କେମିତି ଅଛ ଭଲ ନା ଟିକେ ହସିକି କହିଦେବେ ଆଉ ଗୋଟେ ରହିଲେ ଆମର ନବରଙ୍ଗପୁରିଆ ଭାଇ ସେ ସମସ୍ତଙ୍କୁ ଭାଇ ଭାଇ କି ସମ୍ବୋଧନ କରିବେ ସେ ଆଉ ଯେମିତି ସେ ମଧୁ ଭାଇ ବହୁତ ବଢ଼ିଆ ମଧୁ ଭାଇ ମାନେ ମଧୁ ବଢ଼ିଆ ଆଉ ରହିଲେ ଆମର ରଞ୍ଜିତ ଯିଏକି କହୁଥିଲେ ସେ ଉତ୍ତର ଓଡ଼ିଶା ଦକ୍ଷିଣ ଓଡ଼ିଶା କହିଛନ୍ତି ମାନେ ସେ ବହୁତ ବଢ଼ିଆ ତାଙ୍କ କହିବା ଶୈଳୀ ସେ କହୁଥିଲେ ମୋତେ ଯାଇ ମାନେ ସଫା ସୁତରା ଗଭର୍ଣ୍ଣମେଣ୍ଟ କଥା ରୁମ୍କୁ ସଫା ସୁତରା କଥା ଆଉ ପାଠ ପଢ଼ା ପ୍ରତି ନିହାତି ଧ୍ୟାନ ଦେବ ଆଗ ପାଠ ପଢ଼ା ତାପରେ ଯାଇକି କାମ ସେଇଟା ତାଙ୍କୁ ବହୁତ ଭଲ ଲାଗେ ଆଉ ଅଜୟ ମୋ ଯାଜପୁରିଆ ଲୋକ ଆସେ ପୁରା ପିଲା ସବୁବେଳେ ଆଉ ଗୋଟେ କଥା କହିଲେ ବସ୍ରେ ଯାଉଛି ଯୋଉଠି ଯାଉ ସେ କହିବେ ନା ମୋତେ ନିଦ ଲାଗୁଛି ନିଦ ବେଶୀ ଲାଗେ ଆଉ କାଣା କହିଲେ ଆମ ପୁରା ବନ୍ଧୁ ସେ ତ ଆମର ପାଖରେ ବନେଇଛନ୍ତି ତାଙ୍କର ଆମର ମାତ୍ର 15 କିଲୋମିଟର ଆମେ ତ ସକାଳ ବେଳେ ଦେଖା ଆଉ କାଣା କହିଲେ ସେ ତ ଆମର ତଳେ ଆଜ୍ଞା ସୁପରଷ୍ଟାର ବନ୍ଧୁ ଗୋଟେ ଯୁବକବି ସାର୍ ନା ବହୁତ କିଛି ସେ କବିତା ଲେଖିଛନ୍ତି ବହୁତ ଭଲ କବିତା ତାଙ୍କ ବାହାରିଛି ଆଉ ଆକାଶବାଣୀରେ ବି ତାଙ୍କ ଦୁଇ ତିନିଟା କବି ହୁଏ ଆମ ବହୁତ ଖୁସି କଥା ବନ୍ଧୁ ଆଉ ବାକି ଆମର ପଶ୍ଚିମ ଓଡ଼ିଶା ଯେଉଁମାନେ କି ବଲାଙ୍ଗୀର ନୂଆପଡ଼ା ଆମ ବଲାଙ୍ଗୀର ଯାଇଛ ସେମାନେ ବହୁତ ବଢ଼ିଆ ମାନେ କହିଲା ମାନେ ଏଠି ଗୋଟେ ଏରିଆରେ ଗୋଟେ ଆସିକିନା ଗୋଟେ କେବେ ବି ମାନେ ଗୋଟେ ଅଲଗା କିଛି ମାନେ ବ୍ୟବହାର ନେଇଛି ସବୁବେଳେ ନିଜର ଘର ସବୁବେଳେ ନିଜର ଖାଲି ଗୋଟେ ଘର ପରିବାର ଗୋଟେ ମେମ୍ବର ତ ସବୁବେଳେ ବ୍ୟବହାର ନେଇଛ ଆଉ ଖାସ୍ କରି ଆପଣ କହିବି ଆମର ଇଚ୍ଛା ହୁଏ ଯେ ସବୁବେଳେ ମାନେ ଯେଉଁ ପଟେ ଗଲେ ବି ଭାଇ ଆସ ଡିସ୍ କରିବା ଫଟୋ ନେବା ସବୁ ଜାଣିଥିବା ନା କହିବାକୁ ପଡ଼ିବ ନାହିଁ ରଞ୍ଜିତା ସାହୁ ଯେଉଁ ପଟେ ଗଲେ ବି ଆଗ ଇଚ୍ଛା ଡିସ୍ କରିବା ଭଲ ଲାଗେ ତାଙ୍କ ମାନେ ସବୁବେଳେ ଯେତେ ଦୁଃଖ ଥିଲେ ବି ମାନେ ସେ ସବୁକୁ ମାଇଣ୍ଡରେ ଇଗ୍ନୋର କରି ବଞ୍ଚିବ ଏଇଟା ଏକା ଲାଗୁ କରୁଛନ୍ତି ଆଉ ରହିଲେ ଆଉ କହିଲେ ଆମ ରାୟଗଡ଼ା ଭଉଣୀ ଜଣେ ସମସ୍ତେ ତାଙ୍କୁ ଆମେ ଲେଡିର ବୋଲି କହିଥାଉ ଆମ ପିଲାଟି ଭଉଣୀ ବହୁତ ବଢ଼ିଆ ସେମାନେ ରାଗିଯିବେ ନାହିଁ ନଟି ଆଉ ଯଦି ଆମେ ରାଗିବାକୁ ବହୁତ ଭଲ ତାଙ୍କ ହୃଦୟ ବହୁତ କୋମଳ ସମସ୍ତଙ୍କୁ ବହୁତ ଭଲ ବ୍ୟବହାର ଦିଅନ୍ତି ଆଉ ଗୋଟେ ହେଲା ଆମ ସ୍ମିତା ଟିକେ ନୟାଗଡ଼ ସେ ବହୁତ ସେ ବି ମାନେ କେବେ ଗୋଟେ ଆସିକି ମାନେ ଆମେ ଯେବେ ଦେଖାଯାଉଥିଲେ ସମସ୍ତେ ନୂଆ ନୂଆ ଫିଜିକ୍ସ ଆସିଥିଲେ କିନ୍ତୁ ଆସିଲା ପରେ ବି ମାନେ ଏତେ ଗୋଟେ ରହୁଛୁ ଗୋଟେ କଥାବାର୍ତ୍ତା ବ୍ୟବହାର ନୂଆ ଆସିଲା ବେଳେ ମିଶୁନଥିଲୁ ହେଲା ସେ ଝିଅମାନେ ଝିଅମାନଙ୍କ ପଟରେ ଆଉ ପୁଅମାନଙ୍କ ପଟରେ ଯେମିତି ସେ ଶୁଶୁରା ଭାଇ ବାଧ୍ୟା ସେ ହେଲା ତାପରେ ଯେତେବେଳେ ମାନେ ସମସ୍ତେ ମିଶିଲେ ଗୋଟେ ତାଙ୍କ ଚାଲିଛି ନାହିଁ ପ୍ରଭୁ
ଗଭର୍ଣ୍ଣମେଣ୍ଟ ଗୋଟେ ଫେଷ୍ଟିଭାଲ ଗୋଟେ ହେଇଛି ତାପରେ ସମସ୍ତେ ପଲିସି ଦ୍ୱାରା ତାପରେ ଆଉ ଗୋଟେ ନୂଆ ନୂଆ ସେଟା କହିଯାଉଛି ମୋଟି ଜାତୀୟ ପଇସା ହୁଏ ସେ ବି ବହୁତ ଭଲ ଯୋଉଟା ଯୋଉଟା ବି ହଉ ଠିକ୍ ଅଛି ଦେଖିବା ହଉ ଠିକ୍ ଅଛି ଦେଖିବା ସେ ଯୋଉଟା ବି ମନା କରିବେ ନାହିଁ ହେଲା ଆଉ ଗୋଟେ ତା ପାଖରେ ବସିଛନ୍ତି ସସ୍ମିତା ମାଝୀ ଯିଏକି ରାଇଗଡ଼ କାଲି ଗୋଟେ ତାକୁ କହିଥାଉ ସେ ବହୁତ ବଢ଼ିଆ ତା ଭିତରେ ଯେତେବେଳେ ଗୋଟେ ଜିନିଷ ରହିବ ମୋ ଲାଇଫରେ କିଛି ଦୁଃଖ ନାହିଁ ଆଉ ଦୁଃଖ କ'ଣ ଦୁଃଖ ରହିବ ସମସ୍ତଙ୍କ ଲାଇଫରେ କିନ୍ତୁ ସେ ଗୋଟେ ସବୁ ଚାହିଁ ଦୁଃଖ ରହିବନି ସେ ଜିନିଷମାନଙ୍କୁ ମାଇଣ୍ଡରେ ସମସ୍ତଙ୍କୁ ଇଗ୍ନୋର କରିକି ବଞ୍ଚିବା ସେ ଜିନିଷ ସେ କହିଥାଏ ସେ ଜିନିଷ ତାର ବହୁତ ଭଲ ଲାଗେ ସବୁବେଳେ ସେ ପଜିଟିଭ ଇଏ ରହିବ ଆଉ ଦୁଇ ଜଣ ପଛପଟେ ଅଛନ୍ତି ଆମର ସାଗରିକା ଆଉ ପ୍ରତିମା ଦୁଇ ଜଣ ବହୁତ ବଡ଼ ସାଙ୍ଗ ସେମାନେ ବହୁତ ବଢ଼ିଆ ସାଗରିକାକୁ ସମସ୍ତେ ମାନେ ଯେମିତି ଟିକେ ରାଗି ଟାଇପ୍ର ମାନେ ସମସ୍ତେ ଟିକେ ଡରିଲା ଟାଇପ୍ର ଡରି ଯାଆନ୍ତି କିନ୍ତୁ ନାହିଁ ସେମାନେ ରାଗି ସେଟା ତାଙ୍କର ମାନେ ବନ୍ଧା ସେଟା ଆଟିଟ୍ୟୁଡ୍ ସେଟା କିନ୍ତୁ ସେ ବି ବହୁତ ଭଲ ଆଉ ତାଙ୍କ ସହିତ ଯିଏ ସେ ବି ଜାଣିଛି ମାନେ ସେ ବି ଭଲ ଝିଅଟେ ମାନେ କଥାବାର୍ତ୍ତା ତାଙ୍କର ବହୁତ ଭଲସେ କଥା ହେବେ ଆଉ ପ୍ରତିମା ହଁ ସେତେ କହିବେ ହଉ ଛାଡ଼ କିଏ ମାଇ ଏଇ ଡାଇଲଗ୍ଟା ଭଲ ଲାଗେ ମାନେ ସବୁ ଜିନିଷ ଶିଖାଲି ହଉ ଛାଡ଼ ଦେଖିବା ଆମେ ଆସିବୁ ଇଏ ତ ବଲାଙ୍ଗୀର ଇଏ ତ ବରଗଡ଼ ଇଏ ତ ବଲାଙ୍ଗୀର ଆସିଲା ପରେ ହଷ୍ଟେଲରେ ମାନେ ଫାର୍ଷ୍ଟ ଇୟର୍ରେ ଏଠି ଗୋଟେ କଟିଗଲା କିନ୍ତୁ ଯେତେବେଳେ ଆମେ ପିଜି ସେକେଣ୍ଡ ଇୟର୍ରେ ପାଦ ଦେବୁ ସେ ଟାଇମ୍ରେ ଗୋଟେ ମାନେ ଏଇ ମାନେ ହଷ୍ଟେଲ ଛାଡ଼ିବା ସେ ସମୟ ତାପରେ ପୁଣି ମାନେ ବାହାରେ ରହିବା ଗୋଟେ ମଜା ତାପରେ ରହିଲେ ମାନେ ଏଠି ଗୋଟେ ଆମର ସେକେଣ୍ଡ ଇୟର୍ରେ ଏଠି ଗୋଟେ ବଣ୍ଡିଂ ହେଇଗଲା ଯେ ଆମକୁ ଏଠି ସବୁ କରି ଯାଇଥିଲି ଇଣ୍ଡିଆ ରହୁଥିଲେ ମାନେ ଯୋଉ ଗୋଟେ ଗଲି 3 ଜଣ ଏକା ସାଙ୍ଗରେ ଯିବା 3 ଜଣ ସବୁ କଥା ठीक है ना तुम तो लाइक तो माना माने जो बॉन्डिंग टा अछि बहुत बढ़िया है और कौन दिन है कि आलू की सब दिन एते रही थी वो और आशा आउ एक बोला पर जीवन को एरिया को बहुत मिस कर दी और कि हम सहपाठी सहकर्मी के जब बसे नाची लोकल ସେମାନେ ହୁଏତ କୌଣସି କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଆସିଥିଲେ ଆସିଥିଲେ ଆମେ ଭଲ ଲାଗିଥିଲା ଆଉ ଯେଉଁ ରୁମମେଟ୍ 2 ଜଣ ଯଦି ବର୍ତ୍ତମାନ ଆଉ ଏଠୁ ବହୁତ ଭଲ ମାନେ ଗୋଟେ ଡିଷ୍ଟ୍ରିକ୍ଟରେ ବି 5 ସବୁ ତାଙ୍କ ସହିତ ପରିଚୟ ହେଲା ଟିକେ ଅଲଗା ଟାଇପ୍ର ସେଠି ଗୋଟେ ସିନିୟର ସହିତ ଟିକେ ଆଡଭର୍ଟାଇଜ୍ ରହିବୁ ମୋତେ ଟିକେ ଅଲଗା ଲାଗେ ନାଇଁ ଜୁନିୟର ଯଦି ମୁଁ କାଲି କ'ଣ କହିବି କଥା କହିବି ଏଇ ଟାଇପ୍ କିନ୍ତୁ ଟିକେ ଅର୍ଡ଼ର ଲାଗେ ସେତେବେଳେ ତାଙ୍କ ସହିତ ମାନେ ମାସେ 2 ମାସ ମିଶିକି ରହିଲା ଆମର ଗୋଟେ ଗୋଟେ ସାଙ୍ଗ ହେଇଗଲୁ ଆମେ କ'ଣ ସିନିୟର କ'ଣ ଦୁଃଖ ଜାଣିପାରିଲୁ ମାନେ ମାନେ ଯେଉଁ କାମ ବି ଯେଉଁଟା କହିଲେ ବି ମଧ୍ୟ କି ସ୍କୁଟି କରିଦେବି ହଉ ହଉ କରିଦେବା ସେ କହିଲେ ମାନେ ଦାଦା କହିବେ କି ଭାଇନା କହିବେ କହିଲେ ହଉ ଗୁରୁ କେମିତି କରିବ ନା ମାନେ ଗୁରୁବାରଟା ଗୋଟେ ଫେମସ୍ ଯିଏ ଯୋଉଠି ଆସିବନି ଆରେ ଗୁରୁ କ'ଣ କରୁଛ ତମେ ନାଇଁ ଆମର ଗୋଟେ ବଣ୍ଡିଂ କହିଲା ଗୁରୁ ବୋଲି କହିଲା ଏଇ ୱାର୍ଡ଼ଟା ଭଲ ଲାଗେ ଆଉ ଯେତେବେଳେ ଆମେ ଗଲା ପରେ ନିହାତି ମିସ୍ କରିକି 2 ଜଣ ଆଉ ବିଶେଷ କିଛି କହିବେ ବର୍ତ୍ତମାନ मोटू भाई मोटू भाई आज सिंगड़ा खाते कहीं सिंगड़ा चाहते आज गोटे रिक्वेस्ट कर सिंगड़ा खाଇବା स्टार्ट कर आज मुझे मोटू भाई को हौ खाइने सिंगड़ा आते तो मगे तो बोले गए हमारे ट्रैफिक चक्कर तेजी चक्कर मगे तो डेली खाइए टाटा से गाड़ी में और दूसरे वाले की और सामान तो देखिए देखिए पड़े दिन चली जाए सुंदर रही जाए कालटाक अनुसार समय चाष समस्ते यहाँ देव पास महाविद्यालय
से बुआजी आमे माने आवश्यक में केबे ना केबे तो एजेला प्रचार सब साଙ୍ଗ ମାନେ ଯଦି କେବେ କୋଉଠି ଯଦି କାହା ଦରକାର ପଡ଼େ ଖାଲି ଏତିକି କହିବା ଯେ ହଁ ମାନେ କଣ୍ଟାକ୍ଟରେ ଥିବୁ କିନ୍ତୁ ଏଠୁ ଗଲା ପରେ କିଏ ତ ମ୍ୟାରେଜ୍ ଯିବ କିଏ ତ ଜବ୍ ପାଇଯିବ କିଏ ତ ମାନେ ନିଜର କମ୍ପ୍ୟୁଟରରେ କାମ କରିବ କିଏ କାହାର ଫୋନ୍ କିଏ ମେସେଜ୍ ଟାଇମ୍ ଥିବ କିନ୍ତୁ ଯେତେବେଳେ ବି ଦରକାର ପଡ଼ିବ କ'ଣ ତମେ ସେଇ ମାନେ ଅନ୍ୟ ଡିଷ୍ଟ୍ରିକ୍ଟ ଯାଇଥାଉ ସେ କେଉଁଝର ହଉ ଯାଜପୁର ହଉ ସେ କୋରାପୁଟ କି ସେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ଯାଇଥାଉ ଯଦି କଲ୍ କରିଦେବ ନାହିଁ ତମ ନାଇଁ ସାଙ୍ଗ ରାଜନୀତି ପରେ ମାନେ ମନେ ପକେଇଛି ନିଶ୍ଚୟ ମାନେ ସାହାଯ୍ୟ କରିବାକୁ ତାକୁ ଆସିବ ଆଉ ଗୁରୁଜନମାନଙ୍କୁ ଅଛନ୍ତି ଆପଣ ହୃଦୟରେ ରହିଥିବେ ସବୁଦିନ ଏ ଶରୀରରେ ନିଶ୍ୱାସ ଚାଲିଥିବ ଆପଣମାନଙ୍କୁ ମାଗିବେ ଭୁଲି ହେବ ଆପଣ ସବୁଦିନ ଏବେ ବର୍ତ୍ତମାନ ଯେହେତୁ ଆମ ହୃଦୟରେ ଅଛନ୍ତି ଆଗକୁ ଭବିଷ୍ୟତକୁ ମଧ୍ୟ ଆମ ହୃଦୟରେ ସବୁଦିନ ରହିଥିବେ ଯେହେତୁ ଗୁରୁ ଈଶ୍ୱର ଗୁରୁ ବ୍ରହ୍ମା ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରକୃତରେ ଗୁରୁ ସବୁ କିଛି ସେ ବାପା ମା ସେ ଭଗବାନ ସେ ସବୁ କିଛି ସେ ଆମକୁ ବାଟକୁ ମାର୍ଗଦର୍ଶନ କରିଥାନ୍ତି ଆଉ କିଛି କହିଲେ